ସମୟାନୁବର୍ତ୍ତିତା ବାର୍ତ୍ତା ଦେଲେ ପାଣ୍ଡିଆନ୍। ସମସ୍ତଙ୍କୁ ସମୟାନୁବର୍ତ୍ତିତାର ବାର୍ତ୍ତା ଦେଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ୍। ସମସ୍ତଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦାହରଣ ରଖିଛନ୍ତି। ନବୀନ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି। ସରକାରୀ କାର୍ଯ୍ୟକ୍ରମ ହେଉ ସାଧାରଣ ସଭା, ନବୀନ ସମୟରେ ପହଞ୍ଚନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ସମୟାନୁବର୍ତ୍ତିତା ପାଇଁ ଜଣାଶୁଣା, ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହେବା ଉଚିତ ବୋଲି 5T ସଚିବ କହିଛନ୍ତି। ଅନୁଗୁଳ କାର୍ଯ୍ୟକ୍ରମକୁ ଯିବା ବାଟରେ ସେ ଏଭଳି କହିଛନ୍ତି। And we have taken off to Angul. Honorable CM is known for his punctuality. It's a learning point for everyone. He has been Chief Minister for the past 22 years, but he never misses any timeline, whether it is public program or official program. A big lesson for all of us.